ଦର୍ଶକ ବନ୍ଧୁ, ଆଜି ଏମିତି ଜଣେ ଭକ୍ତଙ୍କ କଥା କହିବି, ଯେଉଁ ଭକ୍ତ ମହାଦେବଙ୍କୁ ପାଖରେ ପାଇ ବି ଜାଣିପାରିନଥିଲେ। ଜଣେ ଭକ୍ତ ବାହାରିଲେ କେଦାରନାଥ ଯିବା ପାଇଁ। ଭକ୍ତଟି ବହୁତ ଗରିବ ଘରର। ବାହାରି ପଡ଼ିଲେ ବାବା କେଦାରନାଥଙ୍କୁ ଦର୍ଶନ କରିବେ ବୋଲି। ପାଖରେ ପଇସା ପତ୍ର କିଛି ବି ନଥାଏ। ବାବାଙ୍କୁ ସ୍ମରଣ କରି ଚାଲି ଚାଲି ପଦଯାତ୍ରା ଆରମ୍ଭ କଲେ। ବହୁ ପଥ ଅତିକ୍ରମ ପରେ ମନ୍ଦିର ପାଖରେ ଯାଇ ପହଞ୍ଚିଲେ। ସେତେବେଳକୁ ବ୍ରାହ୍ମଣ ମନ୍ଦିର ଦ୍ୱାର ବନ୍ଦ କରିସାରିଲେଣି। ବ୍ରାହ୍ମଣ ଭକ୍ତ ଜଣକୁ ପଚାରିଲେ, ତୁମେ କେଉଁଠିକି ଆସିଛ? ଭକ୍ତ ଜଣକ କହିଲେ, ମୁଁ ବାବା କେଦାରନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ବ୍ରାହ୍ମଣ ଭକ୍ତ ଜଣକୁ କହିଲେ, ତୁମେ ପଳେଇ ଚାଲ, ମନ୍ଦିର 6 ମାସ ପାଇଁ ବନ୍ଦ ହୋଇଗଲାଣି। 6 ମାସ ପରେ ଯାଇ ମନ୍ଦିର ଖୋଲାଯିବ। ଭକ୍ତ ଜଣକ କହିଲେ, ମୁଁ ଆସିଛି ଯେତେବେଳେ ବାବାଙ୍କୁ ଦର୍ଶନ କରି ଯିବି। ବାବାଙ୍କୁ ନ ଦର୍ଶନ କରି ମୁଁ ଏଠାରୁ ଯିବି ନାହିଁ। ବ୍ରାହ୍ମଣ କହିଲେ, ଏଠି ଥଣ୍ଡା ବରଫ ପଡ଼ିବ, ତୁମେ ପଳେଇ ଚାଲ, ଏଠି ରହିପାରିବ ନାହିଁ। ଭକ୍ତ ଜଣକ କହିଲେ, ଯାହା ବି ହେଇଯାଉ, ମୁଁ ବାବାଙ୍କୁ ଏଠାରୁ ଦର୍ଶନ ନ କରି ମୁଁ ଏଠାରୁ ଯିବି ନାହିଁ। ବରଫ ପଡ଼ିବା ଆରମ୍ଭ ହେବା ହେତୁ ବ୍ରାହ୍ମଣ ସେଠୁ ଚାଲି ଆସିଲେ। ଭକ୍ତ ଜଣକ ସେଇଠାରେ ହିଁ ରହିଲେ, ଜମା ବି ଆସିଲେନି। ରାତ୍ରି ହୋଇଗଲା। ଶୀତରେ ଥରି ଥରି ଭକ୍ତ ଜଣକ ପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ଭକ୍ତଙ୍କ ଦୁଃଖ ସହି ନପାରି ସ୍ୱୟଂ କେଦାରନାଥ ଅଘୋରୀ ବାବାଙ୍କ ରୂପ ଧରି ଆସିଲେ। ଭକ୍ତ ଜଣକୁ ପଚାରିଲେ, ଆରେ ବାବା, ତୁ ଏଠାରେ କାହିଁକି ଥଣ୍ଡାରେ ଶୋଇଛୁ? ଭକ୍ତ ଜଣକ କହିଲେ, ମୁଁ ଆସିଛି ଏଠାରେ ବାବାଙ୍କୁ ଦର୍ଶନ କରିବା ପାଇଁ। ଏଠୁ ଦର୍ଶନ ନ କରି ମୁଁ ଏଠାରୁ ଯିବି ନାହିଁ। ଅଘୋରୀ ବାବା କହିଲେ, ଏଠାରେ ତ 6 ମାସ ବନ୍ଦ ହୁଏ, ତୁ ଏଠାରେ କେତେ ଦିନ ରହିବୁ? ଭକ୍ତ ଜଣକ କହିଲେ, ଯାହା ବି ହେଇଯାଉ, ମୁଁ ପ୍ରଭୁଙ୍କୁ ସ୍ମରଣ କରି ସେଇ 6 ମାସ ପର୍ଯ୍ୟନ୍ତ ରହିବି। ସେଇଠୁ ଅଘୋରୀ ବାବା କହିଲେ, ତୁ ତ କିଛି ଖାଇନୁ, ତୁ ଖାଇବୁ କ'ଣ? ମୁଁ ତୋତେ ଖାଇବାକୁ ଦେଉଛି, ତୁ ଖା। ଖାଇଦେଇ ଏ ଚଦର ଘୋଡ଼ି ତୁ ଶୋ, ମୁଁ ଯାଉଛି। ଏତିକି କହି ଅଘୋରୀ ବାବା ସେଠାରୁ ଚାଲିଗଲେ। ତାପରେ ରାତି ପାହିଲା। ବ୍ରାହ୍ମଣ ଆସି ସକାଳୁ ପହଞ୍ଚିଲେ। ଭକ୍ତ ଜଣକୁ ବ୍ରାହ୍ମଣ ପଚାରିଲେ, ଆରେ ବାବା, ତୁ ଏଠୁ 6 ମାସ ହେଲା ରହିଛୁ? ଭକ୍ତ ଜଣକ କହିଲେ, ନନା, ତୁମେ ପରା କାଲି ମନ୍ଦିର ବନ୍ଦ କରି ଚାଲିଗଲ, ମୋ କଥା ଶୁଣିଲନି। ମୁଁ ପା କାଲି ସକାଳେ ଆସି ପହଞ୍ଚିଥିଲି ଏଠି, ଆଉ ତୁମେ କ'ଣ କହୁଛ 6 ମାସ ବିତିଗଲାଣି? ଭକ୍ତ ଜଣକୁ ବ୍ରାହ୍ମଣ ପଚାରିଲେ, ଏ ଶୀତରେ ତୁ କେମିତି ରହିଲୁ? ଭକ୍ତ ଜଣକ କହିଲେ, କାଲି ରାତିରେ ମୋତେ ଜଣେ ଅଘୋରୀ ବାବା ଆସି ଖାଇବାକୁ ଦେଲେ, ଚଦର ଘୋଡ଼ାଇ ଦେଇ ଚାଲିଗଲେ। ମୁଁ ରାତିରେ ଆରାମରେ ଶୋଇଲି ଏବଂ ସକାଳୁ ଉଠି ଆପଣଙ୍କୁ ଦେଖିଲି। ଭକ୍ତ ଜଣକୁ ବ୍ରାହ୍ମଣ କୁଣ୍ଢାଇ ପକାଇ କହିଲେ, ଧନ୍ୟ ତୁ, ଧନ୍ୟ ଭକ୍ତ। ଆମେ ଏତେ ସେବା କରି ବାବାଙ୍କ ଦର୍ଶନ ହେଲେ କେବେ ପାଇନୁ, କିନ୍ତୁ ବାବା ତୋତେ ଆସି ସ୍ୱୟଂ ଦର୍ଶନ ଦେଲେ। ବାବା ତୋ ପାଇଁ 6 ମାସକୁ ଗୋଟିଏ ଦିନ କରିଦେଲେ, କିନ୍ତୁ ଆମ ପାଇଁ ସେଇଟା 6 ମାସ ହେଲାଣି। କିନ୍ତୁ ପ୍ରଭୁ ତୋତେ ଦର୍ଶନ ଦେଇ 6 ମାସକୁ ଗୋଟିଏ ଦିନ କରିଦେଲେ। ଧନ୍ୟ ତୁ ଭକ୍ତ, ଧନ୍ୟ।